ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ରାଜ୍ୟର ଚାରୋଟି ମନ୍ଦିର ପାଇଁ ସମାନ ଅଧ୍ୟାଦେଶ ଆଣିବା ପାଇଁ କଲେ ଅନୁରୋଧ। ମା ସମଲେଶ୍ୱରୀ, ମା ବିରଜା, ମା ତାରାତାରିଣୀ ଏବଂ ଶ୍ରୀ ନୀଳମାଧବ ମନ୍ଦିର ପାଇଁ ଅଧ୍ୟାଦେଶ ଆଣିବା ପାଇଁ ପତ୍ର ଲେଖି କରିଛନ୍ତି ଅନୁରୋଧ। ଏଥିସହିତ ଏହି ଚାରୋଟି ମନ୍ଦିରର ସୁପରିଚାଳନା ଓ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ସଶକ୍ତ କମିଟି ଗଠନ କରିବା ପାଇଁ କହିଛନ୍ତି। ପ୍ରଭୁ ଲିଙ୍ଗରାଜ ମନ୍ଦିର ପାଇଁ ଅଧ୍ୟାଦେଶ ଆସିବା ପରେ ଏବେ ସମ୍ବଲପୁରର ମା ସମଲେଶ୍ୱରୀ ମନ୍ଦିର, ଯାଜପୁରର ମା ବିରଜା ମନ୍ଦିର, ଗଞ୍ଜାମର ମା ତାରାତାରିଣୀ ମନ୍ଦିର ଏବଂ ନୟାଗଡ଼ର କଣ୍ଟିଲୋ ଶ୍ରୀ ନୀଳମାଧବ ମନ୍ଦିର ପାଇଁ ସମାନ ଅଧ୍ୟାଦେଶ ପ୍ରଣୟନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବ୍ୟକ୍ତିଗତ ହସ୍ତକ୍ଷେପ କରିବା ପାଇଁ ପତ୍ର ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟର ଧାର୍ମିକ ପୀଠଗୁଡ଼ିକ ସହ ରାଜ୍ୟବାସୀଙ୍କ ବୃହତ ସାମାଜିକ ଓ ସାଂସ୍କୃତିକ ଭାବବେଗ ମଧ୍ୟ ଯୋଡ଼ି ହୋଇ ରହିଛି। ଏହି ମନ୍ଦିରଗୁଡ଼ିକ କେବଳ ଲକ୍ଷାଧିକ ଶ୍ରଦ୍ଧାଳୁ ଏବଂ ରାଜ୍ୟର ରାଜସ୍ୱ ସଂଗ୍ରହ ପାଇଁ ନୁହେଁ, ବରଂ ନାଗରିକଙ୍କ ଦୈନନ୍ଦିନ ଜୀବନ ସହ ଜଡ଼ିତ। ଭାରତ ବର୍ଷରୁ 51 ଶକ୍ତିପୀଠ ଅଛି, ତନ୍ମଧ୍ୟରୁ 4 ଆଦିଶକ୍ତି ପୀଠ ଅଛି। ଏଠି ଭଗବତୀ ମା ପାର୍ବତୀଙ୍କର ଯେତେବେଳେ ବକ୍ଷସ୍ଥଳ ପଡ଼ିଛି, ଏଠି ତାରା ଓ ତାରିଣୀ ଦୁଇ ଦେବୀ ନାମରେ ପରିଚିତ ସମଗ୍ର ବିଶ୍ୱରେ ତାର ନାମ ପ୍ରସାର ପ୍ରସାରିତ ଭାବରେ ଚାଲିଅଛି। ସେହି ପରିପ୍ରେକ୍ଷୀରେ ଯଦି ଆନୁଷଙ୍ଗିକ ବ୍ୟବସ୍ଥା କିଛି ଯଦି ଥାଆନ୍ତା ରାଜ୍ୟ ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଆନୁଷଙ୍ଗିକ ବ୍ୟବସ୍ଥା, ସ୍ୱତନ୍ତ୍ର ନୀତି, ମାଙ୍କର ସ୍ୱତନ୍ତ୍ର ପରିଚାଳନା କମିଟି ଥାଆନ୍ତେ, ତାହେଲେ ବିଶେଷ ଭାବରେ ଆମ ଗଞ୍ଜାମ ଜିଲ୍ଲାବାସୀ ସମସ୍ତେ ଖୁସି ଅନୁଭବ କରିଥାନ୍ତେ ଓ ମାଙ୍କର ମର୍ଯ୍ୟାଦା ବି ବଢ଼ିଥାନ୍ତା। ଏଠାରେ ପାହାଡ଼ ଉଠିବା ପାଇଁ ଲୋକମାନେ ଅସୁବିଧା ସବୁବେଳେ ଉପଭୋଗ କରନ୍ତି, ତେଣୁ ଗୋଟିଏ ରୋପ୍ ବ୍ୟବସ୍ଥା କରିଲେ ବହୁତ ବ୍ୟବସ୍ଥାରେ ସୁବିଧା ହୋଇପାରନ୍ତା। ଯେଭଳି ତାରାତାରିଣୀ ପାଖରେ ରହିଛି, ଆମର ମୀନାକ୍ଷୀ ମନ୍ଦିରରେ ରହିଛି, ବହୁ ପର୍ବତ ଉପରେ ଯେଉଁ ଜାଗା ରହିଛି, ସେ ଜାଗାରେ ରୋପ୍ ସାହାଯ୍ୟରେ ଲୋକ ଯାଇକି ଦର୍ଶନ କରିକି ଫେରୁଛନ୍ତି, ସେହି ବ୍ୟବସ୍ଥାଟି କରାଯାଉ ଏବଂ ନୀଳମାଧବ ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ଟିକିଏ ରଙ୍ଗଫଙ୍ଗ ଭଲମନ୍ଦ ଲାଗି ହେବ, ସ୍ୱତନ୍ତ୍ର ଆଇନ ହେଇକିନି ଯାହା ଟିକିଏ କାର୍ଯ୍ୟ କଲେ ସେଇଟା ଭଲ ହେବ। ଓଡ଼ିଶାର 4 ମନ୍ଦିରର ଶାସନ ଏବଂ ପରିଚାଳନାର ସଂସ୍କାର ଆଣିବା ପାଇଁ ପ୍ରଯୁଜ୍ୟ ଏବଂ ଦୀର୍ଘ ସମୟର ଆବଶ୍ୟକତାକୁ ଧ୍ୟାନରେ ରଖି ଓଡ଼ିଶା ବିଧାନସଭା ଗାଇଡ୍ଲାଇନ୍ ଅନୁସାରେ ଶ୍ରୀଜଗନ୍ନାଥ ମନ୍ଦିର ଆଇନ 1955 ଏବଂ ଶ୍ରୀଲିଙ୍ଗରାଜ ମନ୍ଦିର ଅଧିନିୟମ 2020 ଅନୁସାରେ ଦୈନନ୍ଦିନ ମନ୍ଦିର ପରିଚାଳନା, ସେବା ପାଇଁ ସଠିକ୍ ପରିଚାଳନା, ପୂଜା ନୀତିକାନ୍ତି, ଶ୍ରଦ୍ଧାଳୁଙ୍କ ପାଇଁ ଉତ୍ତମ ସୁବିଧା, ମନ୍ଦିରର ଉନ୍ନତିକରଣ ସହ ଏକ ସଶକ୍ତ କମିଟି ଗଠନ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପତ୍ରରେ ଉଲ୍ଲେଖ କରିଛନ୍ତି। ରିପୋର୍ଟ ଅର୍ଗସ ନ୍ୟୁଜ୍।